ଚନ୍ଦ୍ରପୁର ବ୍ଲକ ଜରଡ଼ା ପଞ୍ଚାୟତର ପ୍ରାଣୀଦିନ ସହାୟକ କେନ୍ଦ୍ର। 2011 ମସିହାରେ ତିଆରି ହୋଇଥିଲା ଏହି ପ୍ରାଣୀଦିନ ସହାୟକ କେନ୍ଦ୍ର। ପ୍ରାଣୀଙ୍କ ଚିକିତ୍ସା ପାଇଁ ସେବା କୋଠରୀଠାରୁ ଆରମ୍ଭ କରି ଅଫିସ୍ ଗୃହ ପର୍ଯ୍ୟନ୍ତ ସବୁକିଛି ନିର୍ମାଣ କରାଗଲା। ଏହି କେନ୍ଦ୍ର ନିର୍ମାଣ ହେବା ପରେ ସ୍ଥାନୀୟ ଅଞ୍ଚଳର ପଶୁପାଳକମାନେ ଖୁସି ହୋଇଯାଇଥିଲେ, କାହିଁକିନା ଏମାନଙ୍କୁ ଆଉ ଦୂର ଦୂରାନ୍ତରକୁ ଯିବାକୁ ପଡ଼ିବନି, ହାତ ପାହାନ୍ତରେ ଗୃହପାଳିତ ପଶୁଙ୍କୁ ମିଳିବ ଚିକିତ୍ସା ସେବା। ହେଲେ ସେବା ତ ଦୂରର କଥା, ଏହି କେନ୍ଦ୍ର ଉଦ୍ଘାଟନ ପରଠାରୁ ଫାଟକରେ ତାଲା ଝୁଲୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଏଇଟା 10 ବର୍ଷ ହେଲା ହେଇକି ଆଜ୍ଞା, ଏଇଟା LI ହେଉଛି ନା କ'ଣ LI କ୍ୱାର୍ଟର ବୋଲି ନାଁରେ ଆମେ ଶୁଣିଛୁ ଖାଲି, ନା LI ନାହିଁ ଦିନେ, ନା ପଶୁ ଡାକ୍ତର ଦିନେ, କିଏ ଦିନେ ନାହାନ୍ତି ଏଠି। ଆମେ ଗାଈ କି ଗୋରୁ କ'ଣ ରଖିଥାଉଛୁ, ଅସୁବିଧା ହେଲେ ବି ଏଠି LI ରହିବାକୁ ନାହିଁ, ବୁଝିଲେ। ଖାଲି ପଶୁ ଡାକ୍ତର ବୋଲି ଦେଖୁ ଶୁଣୁଛୁ ମାତ୍ର, ସିନା ପଶୁ କେନ୍ଦ୍ର ବୋଲି ଦେଖିଛୁ କେଉଁଠୁ ବୋଲେ ଫୋନ୍ କରୁଛୁ, ସେ ଜୁଲୁଣ୍ଡାରୁ ଜଣେ ଥାଉଛି, ସେ ଜୁଲୁଣ୍ଡାରୁ ଜଣେ ଆସୁଛି, ରିଟାୟାରମେଣ୍ଟଟା ସିଏ ଆସୁଛି, ତା ଫୋନ୍ ଫାନ୍ କଲେ ସିଏ ଆସୁଛି, ନହେଲେ ଏଠି କିଏ ଆସିବାର ଆଉ ନାହିଁ। ଯେଉଁ ପଶୁ ଡାକ୍ତର ବୋଲି କୋଡ଼ିଆ ବି ଗୋଟେ ଆସୁଛି, ତାଙ୍କେ କୁଆଡ଼େ ଥାଉଛନ୍ତି, ଗାଈ କୁକୁରୁ କ'ଣ ଅସୁବିଧା ହେଲେ ବି ଏଠିକି ଆସୁଛନ୍ତି, ଫୋନ୍ କଲେ ଆଗ ଆସୁଛନ୍ତି, ସେ ଆସିଲା ବେଳକୁ ମରିଯାଉଥାଉଛି ଗାଈ। ପାଖାପାଖି 10 ବର୍ଷ ହେବ ଫାଟକରେ ଏହିଭଳି ତାଲା ଝୁଲୁଛି। କେନ୍ଦ୍ରର ପାରିପାର୍ଶ୍ୱକ ସ୍ଥିତି ବେହାଲ ହୋଇଗଲାଣି। ପ୍ରାଣୀଦିନ କେନ୍ଦ୍ରର ପରିସର ଓ ଦୁଆର ମୁହଁରେ ରାଜୁତି କରେଣି ଅନାବନା ଗଛ। ଏଭଳି ସ୍ଥିତିରେ ବି ପ୍ରାଣୀଦିନ ସହାୟକ କେନ୍ଦ୍ରରୁ ତାଲା ଖୋଲୁନି। ସ୍ଥାନୀୟ ଲୋକପ୍ରତିନିଧି ଓ ବିଭାଗର ଆନ୍ତରିକତା ଅଭାବ ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି ବୋଲି ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି। ଏଇଟା 2011 ମସିହାଠୁ ପଶୁ ସହାୟକ କେନ୍ଦ୍ର ବୋଲି କହୁଛନ୍ତି, କିନ୍ତୁ ପଶୁ ସହାୟକ କେନ୍ଦ୍ର ନା ନାହିଁ, କିନ୍ତୁ ପଶୁ ସହାୟକ କେନ୍ଦ୍ର ବୋଲି ଖୋଲାଯାଉଛି। ଏଇଠି ଏଇଠି ନାନା ପ୍ରକାର ଧରଣର ଜିନିଷ ହେଉଛି, କିନ୍ତୁ ଲୋକ ଏଠି ଇଏ କରିକି ଖାଉଛନ୍ତି, ଭୋଜି ଭାତ କରିକି ଖାଉଛନ୍ତି ସିନା, କିନ୍ତୁ ପଶୁ ସହାୟକ କେବେ ରହିବାକୁ ନାହିଁ କି କେବେ କୌଣସି ଜିନିଷ ହେବାକୁ ନାହିଁ। ଏଇଠି ଗାଈ ଗୋରୁର ଅସୁବିଧା ହେଲେ ମଧ୍ୟ ଜଣେ ରିଟାୟାର୍ଡ ଇଏକୁ ଡାକିକି ଡାକ୍ତରଙ୍କୁ ଡାକିକି ଟେଷ୍ଟ କରୁଛନ୍ତି। ସରକାରଙ୍କ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ନିର୍ମାଣ କରାଯାଇଥିବା ଏହି ପ୍ରାଣୀଦିନ ସହାୟକ କେନ୍ଦ୍ର ଆଜି ଯାଏଁ ଲୋକଙ୍କ ସେବାରେ ଲାଗିପାରୁନାହିଁ। ତେବେ କେବେ ଏହା ଉପରେ ସରକାରଙ୍କ ଦୃଷ୍ଟି ପଡ଼ିବ ଆଉ ଏହି କେନ୍ଦ୍ର କାର୍ଯ୍ୟକ୍ଷମ ହେବ ତାହା ଦେଖିବାକୁ ବାକି ରହିଲା। ବ୍ରହ୍ମପୁର ଟିକିରିରୁ ରାଜେଶ ରାଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।